ସୁନ୍ଦର ନାମରେ ଜଣେ ଅତି ସରଳ ପିଲା ଥିଲା। ସୁନ୍ଦର କେବେ କାହାର ମନ୍ଦ ଚିନ୍ତା କରେ ନାହିଁ କି ମନ୍ଦ ବ୍ୟବହାର ମଧ୍ୟ କରେ ନାହିଁ। କିନ୍ତୁ କେତେକ ତାକୁ ଭଲ ବ୍ୟବହାର କରନ୍ତି ତ କେତେକ ଦୁର୍ବ୍ୟବହାର କରନ୍ତି। ସୁନ୍ଦରର ମନ ଦୁଃଖରେ ଭରିଯାଏ। ସେ ଭାବେ, ମୁଁ ତ କାହାକୁ ଖରାପ ବ୍ୟବହାର କରିନାହିଁ, କାହିଁକି ଲୋକମାନେ ମୋତେ ଏପରି ଦୁର୍ବ୍ୟବହାର କରୁଛନ୍ତି? ଦିନେ ସେହି ସହରର ଜଣେ ଜ୍ଞାନୀ ଲୋକଙ୍କୁ ଯାଇ ତାଙ୍କ ସମସ୍ୟା ଜଣାଇଲେ। ଜ୍ଞାନୀ ବ୍ୟକ୍ତି ତାଙ୍କୁ ଗୋଟିଏ ମୁଦି ଦେଇ କହିଲେ, ତୁମେ ସପ୍ତାହଟି ପାଇଁ ଏଇ ମୁଦି ନିଅ ଓ ଏହାର ମୂଲ୍ୟ ବୁଝିବାକୁ ଚେଷ୍ଟା କର, କିନ୍ତୁ ମୁଦିଟିକୁ ବିକ୍ରି କରିବ ନାହିଁ। ସେ ମୁଦିଟି ନେଲେ ଓ ଗୋଟିଏ ଧନୀ ବ୍ୟକ୍ତି ପାଖରେ ଠିଆ ହେଲେ। ସେ ମୁଦିଟି ଦେଖି କହିଲେ, ମୁଦିଟି ଭାରି ସୁନ୍ଦର ହୋଇଛି, 500 ଟଙ୍କା ଦେବି, ଦେଇଦିଅ। ସୁନ୍ଦର କହିଲା, ମୋର ବିକ୍ରି କରିବାର ନାହିଁ। କହି ସେ ସ୍ଥାନରୁ ଚାଲିଗଲା ଓ ଗୋଟିଏ ସୁନାରୀ ପାଖରେ ପହଞ୍ଚିଲା। ସୁନାରୀଟି କିଛି କ୍ଷଣ ଦେଖିଲା ପରେ କହିଲା, ମୁଦିଟି କେତେ ସୁନ୍ଦର ହୋଇଛି, ମୁଁ 50,000 ଟଙ୍କା ଦେବି, ମୋତେ ଦେଇଦିଅ। ଏଥର ମଧ୍ୟ ସୁନ୍ଦର ମୁଦି ନ ଦେଇ ଗୋଟିଏ ବଣିକ ପାଖରେ ପହଞ୍ଚିଲା। ବଣିକ ମୁଦିଟି ଦେଖି କହିଲା, ମୁଁ 1 ଲକ୍ଷ ଟଙ୍କା ଦେବି, ମୁଦିଟି ମୋତେ ଦେଇଦିଅ। ସେ ମୁଦି ନେଇ ଜ୍ଞାନୀ ଲୋକ ପାଖକୁ ଯାଇ କହିଲା, ପ୍ରଥମ ବ୍ୟକ୍ତି କେବଳ 500 ଟଙ୍କା କହିଲା, କିନ୍ତୁ ଦ୍ୱିତୀୟ ବ୍ୟକ୍ତି 50,000 ଟଙ୍କା କହିଲା ଓ ତୃତୀୟ ବ୍ୟକ୍ତି 1 ଲକ୍ଷ ଟଙ୍କା ମାଗିଲେ। ଜ୍ଞାନୀ ବ୍ୟକ୍ତି କହିଲେ, ତୁମେ ବର୍ତ୍ତମାନ ବୁଝିପାରିଲ ତ ଯେ ଯେଉଁ ପ୍ରକାର ବ୍ୟକ୍ତି, ସେ ସେତିକି ମୂଲ୍ୟ ଦେବା ପାଇଁ ଇଚ୍ଛା କଲା। ମୁଦି ତ ଏକା, କିନ୍ତୁ ସମସ୍ତଙ୍କ ମୂଲ୍ୟାଙ୍କନ ଭିନ୍ନ ଭିନ୍ନ ପ୍ରକାରର ଥିଲା। ଠିକ୍ ସେହିପରି ତୁମକୁ ଭଲ ଲୋକ ଭଲ ବ୍ୟବହାର କରୁଛନ୍ତି, ପୁଣି ଖରାପ ଲୋକ ଖରାପ ବ୍ୟବହାର କରୁଛନ୍ତି। ତୁମେ ଯାହା ଅଛ, ସେୟା ହିଁ ଅଛ। ଏଣୁ ଦୁଃଖ କରିବା କୌଣସି ଆବଶ୍ୟକ ନାହିଁ। ଲୋକେ ଯାହା କହୁଛନ୍ତି, ସେଥିରେ ମନ ନ ଦେଇ ଆଗକୁ ବଢ଼ିବା ଆବଶ୍ୟକ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏକଥା କହନ୍ତି, ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।